ପ୍ରମୋଦିନୀ ସାମଲ। ଆସିଥିଲେ ପ୍ରଭୁଙ୍କ ମହିମା? ଆମ ଘର ଅଡ଼ଙ୍ଗ ମଲ୍ଲିକେଶ୍ୱରପୁର। ପ୍ରଭୁଙ୍କର ତ କରୁଣା ଅପାର, ଯାହାକୁ କହିଲେ ପ୍ରଭୁ ତ ଭଗବାନ, ଆମେ କ'ଣ ତାଙ୍କ ପ୍ରତି କହିବୁ? ସେ ତ ସଂସାର ଚଳାଉଛନ୍ତି, ଆମେ କ'ଣ କହିପାରିବୁ ତାଙ୍କୁ? ବାବା ତାଙ୍କ ତାଙ୍କୁ ଆମେ ନେଇ କ'ଣ କଳନା କରିବୁ? ପ୍ରଭୁ ଆପଣଙ୍କ ଜୀବନରେ କ'ଣ ଅନୁଭୂତି ଘଟିଛି, ପ୍ରଭୁଙ୍କୁ ଆପଣ ରକ୍ଷା କରିଛନ୍ତି? ପ୍ରଭୁଙ୍କର ମୁଁ ଛୋଟ ବେଳରୁ ମୁଁ ପ୍ରଭୁଙ୍କୁ ମାନେ। କାହିଁକି ମୁଁ ଭଙ୍ଗା କୁଡ଼ିଆ ଘରେ ମୁଁ ଛୁଆଟିକୁ ନେଇ ରହିଥିଲି। ପ୍ରଭୁଙ୍କର ଏମିତି କରୁଣା, ପ୍ରଭୁ ନିଜେ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁଙ୍କର ଏମିତି ଅପାର କରୁଣା, ମା ମାତା ଜାନକୀ, ପ୍ରଭୁ ଲକ୍ଷ୍ମଣ, ଲକ୍ଷ୍ମଣଲାଲ, ଶ୍ରୀରାମ ନିଜେ, ଭଗବାନ ସ୍ୱୟଂ ହନୁମାନ ମୋ ଦ୍ୱାରା ମୋର ଆବିର୍ଭାବ ହେଇଛନ୍ତି। ମୁଁ କଷ୍ଟ ଅନୁଭୂତିରେ ଥିଲାବେଳେ ପ୍ରଭୁ ମୋତେ ଯାଇ ସାହା ହେଇଛନ୍ତି। ସେଇଥିରୁ ମୁଁ ଏଇନା ଘରଟି କରିକି ଖୁସିରେ ଅଛି। ପ୍ରଭୁଙ୍କୁ ଛାଡ଼ିଲେ ମୋର ଜୀବନରେ କିଛି ନାହିଁ। ଭଗବାନ ହିଁ ବଡ଼ ଲୋକ, ଆମେ ତାଙ୍କୁ କ'ଣ କହିବା ବାବା କୁହନ୍ତୁ? ଆଉ କ'ଣ ମୁଁ ପ୍ରଭୁ, ମୁଁ ତ କଳନା ନାହିଁ, କଳ୍ପନା ବାହାରେ ପ୍ରଭୁଙ୍କର ଲୀଳା ନା, ଆମେ କ'ଣ କହିପାରିବା ପ୍ରଭୁଙ୍କ କଥା? ସେଇଦିନ ମୁଁ ଭଗବାନଙ୍କୁ ବହୁତ ମାନେ। ଶ୍ରୀରାମ, ଲକ୍ଷ୍ମଣ, ଜାନକୀ, ପ୍ରଭୁ ହନୁମାନ ଯାଇକି ନିଜେ ଆବିର୍ଭାବ ହେଇଛନ୍ତି ମୋ ଦୁଆର ମୋର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।